ବାଲେଶ୍ୱର ଜିଲ୍ଲାର ବାହାନଗାରୁ ସୋମବାର ବିଳମ୍ବିତ ରାତିରେ ଗୋଟିଏ କାର୍ ଷଠି ଅଭିମୁଖେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ କାର୍ଟି ନୟଞ୍ଜୁରୀକୁ ଓଲଟି ପଡ଼ିଥିଲା, ଫଳରେ କାର୍ ଡ୍ରାଇଭରଙ୍କ ସମେତ ପାଞ୍ଚ ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଏକ ଘଣ୍ଟା ଧରି କସରତ କରିବା ପରେ କାର୍ ଭିତରୁ ପାଞ୍ଚ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ତେବେ ଗୁରୁତର ହୋଇଥିବା ପାଞ୍ଚ ଜଣଙ୍କର ପରିଚୟ ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ।